ପୁଣି ଆଉ ଏକ ନୂଆ ଲଘୁଚାପ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ନଭେମ୍ବର ଏକ ତାରିଖରୁ ଉତ୍ତର ଓଡ଼ିଶାରେ ଏବଂ ତିନିରେ ଉପକୂଳରେ ବର୍ଷା ହେବ ବୋଲି ପାଣିପାଗ ବିଗ୍ ପୂର୍ବାନୁମାନ କରିଛନ୍ତି ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି দক্ষিণ চীন সাগৰৰে সৃষ্টি হৈ মোলাপ বা্যাৰ অৱশিষ্টাংশ বংগোপসাগৰ আছিল এই ঘূৰ্ণিবলয়ৃষ্টি হৈছিলিণ বংগসাগৰৰু উত্তৰ বংগসাগৰ পৰ্যন্ত এক বিস্তুত লঘুচাপ বলয়ৃষ্ট কৰি একত্ৰিশ তাৰিখ সুদ্ধা এক লঘুচাপ সৃষ্টি হৈ পাৰে নৱেম্বৰ এক তাৰিখে এয়া উত্তৰ বংগসাগৰৰে কিছুমাত্ৰ সংগঠিত হৈ ପଶ୍ଚିମବଙ୍ଗ ବାଂଲାଦେଶକୁ ଗତି କରିବ ଦୁଇ ତାରିଖରେ ପୁଣି ଏହା ବଙ୍ଗୋପସାଗରର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏକ ବିସ୍ତୃତ ଲଘୁଚାପ ବଳୟ ରହିବ ଏହାର ପ୍ରଭାବରେ ଦୁଇ ତାରିଖ ସମୁଦ୍ର ତଟ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ସେହିପରି ନଭେମ୍ବର ତିନି ତାରିଖରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି ଆଜିଠାରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ତିନି ତାରିଖ ପର୍ଯ୍ୟନ୍ତ ଦୁଇରୁ ତିନି ଡିଗ୍ରୀ ସେଲ୍ସିୟସ୍ ପର୍ଯ୍ୟନ୍ତ ବଢ଼ିବା ବେଳେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଅପରିବର୍ତ୍ତିତ ରହିବ चारि तारिखहरू पि सर्वनिम्न कमिबा जोगु ठंडा बढिबो बढ्यो प्रफेसर पशुपालक आकलन गरिन्छ आशाकुँछु भिडियो रे पाप सम्पर्क अधिक खबर लाइक करबा सहित समस्तंकु शेयर समस्तु आउ थिले नै च्यानेकु सब्सक्राइब गरि पाखर आसुवा बेलाइकनको क्लिक गरिन्डु যাফলৰে লঘুচাপ সম্পৰ্কিত অধিক খবৰ জাণিব পাই পাৰিব টেক কেয়াৰ আণ্ড গুড বাই